నాకు పుట్లి అనుచ ఆ కొద్దిలీట కొద్దిలీట కానీ ଫ୍ରେଣ୍ଡସ୍ ପୁଣି ଥର ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତମ୍। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମୁଇଁ ସମସ୍ତେ ଠିକ୍ ଥିବେ। ଆଉ ଦେଖନ୍, ଆଜି ଆମର ଦିନ କାଣା ହେଉଛି ଯେ ମୁଇଁ ଚାଲନ୍ ମୁଇଁ ଆପଣମାନଙ୍କେ ଦେଖାବି। ଆଜି ବହୁତ ଆମେ ସମସ୍ତେ ମିଶିକିନା ଭାବିଛୁ ଯେ କଲମୁ ଆଉ କେତେ ଜଣ ଆସିଛନ୍, ଚାଲନ୍ ମୁଇଁ ଆପଣମାନଙ୍କେ ଦେଖାବି। ଚାଲନ୍ ମୁଇଁ ଦେଖାଉଛେ। ହଁ ଦେଖନ୍, ଆସିଥିଲେ ଏବେ ଆଉ ମାନେ କାଇଁ ପଲେଇ ଗଲେ, ସବୁ ଲୋକ ପୁରା ବୁଲି ଆସିଥିଲେ। ଆଜି ମୁଖରେ ଡରିକି ନା କେନ୍ତା ଆଜି ଭାଙ୍ଗିଗଲେ ଦେଖନ୍ତୁ, କିଏ ବି ନାଇଁ ନା, ପୁରା ଘର ପୁରା ଛିନା ହେଇଯାଇଛେ। ବହୁତ ଶୁନଶାନ ବି ଲାଗୁଛେ। ଆଉ ବାହାରେ ଲୋକମାନେ ଥିବେ, ଚଲନ୍ ଦେଖମା ବାହାର ଆଡ଼େ ଟିକେ ବୁଲି ଯାଉ, କେନ୍ତା ଆଜି ନଜାରା କେନ୍ତା ଅଛେ ଯେ। ଆଜି ବହୁତ ମାନେ ଟିକେ ଆଜି ବାଦଲ ବି କରୁଛେ, ଟିକେ ଖରା ବି କରୁଛି। ଦେଖନ୍ ଆପଣମାନେ ଦେଖିପାରୁଥିବେ। ହଁ ଦେଖନ୍, ଇମାନେ ଆଜି ଇଟା ପାଖେ ଖେଲୁଛନ୍ ସବୁ ଲୋକ। ବେବି ଇଟା କାଣା କରୁଛୁ ଭାଇ? ଖେଲୁଛୁ। ଏଟା କାଣା? ଦେଖ ଇ ମାଟି ଇଏ ହେଲା କଣ୍ଢେଇ ବନଉଛେ। ଦେଖ କେନ୍ତା ବହୁତ ବଡ଼ ଆଖି ବନେଇଦେଲା ନା, ଆଉ ଏ ଭଞ୍ଜାଇ ପହଞ୍ଚି ଗଲେ କାଇଁ ଯାଇଥିଲ ଲାଜେଇ ଯୁଚନ୍। ଯାହା ହଉ ଛୋଟ ବେଳୁ ବହୁତ ଆଇଡ଼ିଆ ଅଛି, ସିଏ ବି କଣ୍ଢେଇ ବନଉଛେ। ଦେଖ କି ଛୋଟଟା ରହିଥିଲା ବି ଟିକେ ମାଟିକେ ସଫ୍ଟ କରୁଛେ ନାଇଁ କେ। ଆଉ ଦେଖ ଏ କାଣା ଭାଇ ତୋରିଟା? ଦେଖ ସେଇ ପିଲାକେ ଧରିଲା ବାବୁ ବନେଇଛି। ପଡ଼ିଯାଉଛୁ କେନ୍ତା ତୁଇ ଯାଉଛୁ? କେତେ ପଡ଼ିଛୁ? ସ୍କୁଲ ଖୋଲିଲା ନା? ନି ଖୋଲିଲା? ତମ ସବୁ ପଢ଼ିଯାଉଛ କି ନାଇଁ? ନା ଲେଖାବା ନି ଖୋଲବାର କଥା। ଦେଖ ସେ ମାଟିକେ ପୁତଲି ବନଉଛେ କେ, ବହୁତ ଭଲ। ଆଉ ଟିକେ ପଢାପଢି ନା, ତୁଇ ବେଶୀ ଠକୁଛୁ କେ, ପଢି ନେଇ ଯିବାର କେ। ପୁତଲି ବନାବି? ଦେଖ ଦେଖ ମୁଇଁ ସେ ପୁତଲି ବନାଯେ, ଏଇଟା ମେଟ ଟିକେ ଏଇଟା କରିଦଉଛେ। ଏତିନ ଅଛି ତା ଦେଖ କେନ୍ତା ଜିଦି ମେନ୍ ନା ପୁରାଇ। ଆଉ ଦେଖ ମୋର ସିଷ୍ଟର ଏବେ ଆସୁଥିଲୁ, ଆଉ ପଡ଼ିଗଲା ତୁ ତାର ଗୋଡ଼ ତୋ ଖାବରେ ଖଣିଆ ଖାବରା ହେଇଯାଇଛି। ତୁ ମୁଇଁ ଅଏଣ୍ଟମେଣ୍ଟ ଲଗେଇଦେବି, ଯୋଉ ଭାଇ ଯୋଉ ଚାଲ ଲଗେଇଦେବି। ହଁ ତୁଇ ତ ଭଲସେ ଦେଖବାର ନେଇ କେ ନେଇ ହେଲେ ବାହାରକେ ଆନୁ, ପାଖେ ନେଇ ଦିଶବାର। ଦେଖ କେନ୍ତା ହେଇଯାଇଛି ତାର ଗୋଡ଼େ, ବାଜଲା ନେଇ କେ। ପଡ଼ିଗଲା ଥୁନ୍, କେଁ ହେଲା ଜଲୁଛି କି? ନିକା ବଳି ଯିବା ନା, ଏବେ ଉଷୁ ଲଗେଇ ଦେଲି। କିଏ ଲଲିପପ୍ କହୁଛେ? ଏ ଆନୁ ମୋତେ କ'ଣ ଦେବୁ ଭାଇ, ଦେଖବାର ବି ନେଇ ପୁରା ଖୋଉଛେ ଯେ।
खा खा जा रही के भी खाई दे बजार हट्टा हो केंदा लाग दुकान डाल दी दुकान बाजार मिलला तो बाजार नाम दिन खेलो हमें भी लगे तो तेल डाल बोलछन तेल डाल के बात मुर खाइबु बोलछन तेल डाल के खटा लागछ के ता तो एटा खाइमु बोले कि ना एटा चली छे बिचारी देखो देखो किते पवन आसी पूरा उड़ी जीवा ना एंता होछ जीवा देखो देखो पूरा गंगा ते दिल बोछ के ता दहुल हो छे ओ माय गॉड निकाण का है यार जी छन देखो तो एटा बे आउ देखो केनता पवन होछ जे इन तो बहुत ठंडा भी लागु छे इबे टिके गले वर्षा हेबा ना तो घराडी जीवा को छना चलो चलो जीमा ना मी तो गोछ भांगी जीवा जे त पवन दो जी जी हम यार बुलिया छे जे मन नानी मोके गंगा के तो लाइन दे जान दियो देखो किते रेड रेड पूरा पाकी रे जी ना आउ जने भी आसी गले देखो हम संगे मिसबा लागी आउ देखो नि मन के देख धरि छन बाकी मुई गोटे खाइबी ना आलू के आज देखन खरा भी दउ छी टिके टिके आउ दुखा भी दउ छी तू आज टिके पूरा
କେନ୍ତା ଉଡ଼ାଇଲେ ଯେ ମାନେ ପୁରା ଆମି ଲାଗି ଯାଉଛେ। ଆଉ ଦେଖୁ ଏଇଟା କେନ୍ତା ଲାଗୁଛି, ଦେଖ ଏଇଟା ଟିକେ ଭଲ ଲାଗୁଛି କରୁଛନ୍ ଯେ ପୁରା ଏଇନ ଗୋଟେ ଯାଦୁ ମନ୍ତର କଲା ଭଳିଆ କରୁଛନ୍। କର କର କାଣ କରୁଛ ମୁଣ୍ଡ ବାବୁଛ କି ସମସ୍ତେ ଆସିକି ଗଙ୍ଗା ଗଛ ପାଖରେ ସମସ୍ତେ ଠିଆ ହେଇଗଲା। ନିଜେ ନିଜେ କେ କରିଦଉଛନ୍। ଦେଖ କେନ୍ତା ଗଙ୍ଗା ଥିଲେ ବାହାର କରୁଛନ୍ତି ମାନେ, ଖର ଖର ବାହାର କର ନେଇ ଯୁଡ଼ି ନେବୁ।